ଆଜି ପୁଣି ଗଛକୁ ଟେକା ଫୋପାଡ଼ି ଆମ୍ବ ଚୋରି କରୁଥିଲି। ଟେକାଟା ଫେରି ଆସି ମୁଣ୍ଡରେ ବାଜିଲା, ମୁଣ୍ଡଟା କଣା ହେଇଗଲା। କ'ଣ ହେଲା, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମୋ ଘର ସାଇଡ଼ରେ ଗୋଟେ ବଡ଼ ଆମ୍ବ ଗଛଟେ ଅଛି। ଆମ୍ବ ଗୁଡ଼ା ଭର୍ତ୍ତି ହୋଇଛି। ମୋ ଘର ବାହାରୁ ସେ ଆମ୍ବ ଗୁଡ଼ା ପୁରା ଜଳ ଜଳ ହୋଇ ଫୁଟିକି ଦେଖାଯାଉଛି। ଇଚ୍ଛା ହେଲା ଏଇ ଆମ୍ବରେ ଟିକେ ଖଟା ମିଠା ଆମ୍ବ ଖଟା ଖାଇବାକୁ। ସେଥିପାଇଁ ଡେରି ନକରି ଖରା ବେଳଟାରେ ଦୁଇ ଚାରିଟା ଟେକା ଧରି ପହଞ୍ଚିଗଲି ଆମ୍ବ ଗଛ ମୂଳେ। ବହୁତ ଡର ଲାଗୁଥାଏ, କାଳେ ଗଛ ମାଲିକ ଦେଖିଦେବେ କି। ଟେକା ଫୋପାଡ଼ି ଆମ୍ବ ଚୋରି କରିବା ତ ମୋର ପିଲାଦିନରୁ ଅଭ୍ୟାସ ଅଛି, କାହିଁକି ନା ପିଲାଦିନେ ମୁଁ ବହୁତ ଆମ୍ବ ଚୋରି କରେ। ଆମ୍ବ ଗଛରେ ଆମ୍ବକୁ ଲକ୍ଷ୍ୟ କରି ଫୋପାଡ଼ିଲା ବେଳେ ଟେକାଟା ଗଳି ପଡ଼ିଲା। ପୁଣି ଲୋଭ କରି ଟେକାଟା ଫୋପାଡ଼ିଲି। ଟେକାଟା ଆମ୍ବ ଗଛରେ ନ ବାଜି, ଆମ୍ବରେ ନ ବାଜି ଗଛରେ ଫେରି ଆସି ସିଧା ମୋ ତାଳୁରେ ବାଜିଲା। ମୋ ମୁଣ୍ଡଟା କଣା ହୋଇଗଲା। ଗୋଟେ ହାତରେ ମୁଣ୍ଡକୁ ରଖି ଆଉ ଗୋଟେ ହାତରେ ଆମ୍ବ ଧରି କାନ୍ଦି କାନ୍ଦି ଘରକୁ ଆସିଲି। ସ୍ୱାମୀଙ୍କୁ ନ ଜଣେଇ ମୁଣ୍ଡରେ ଔଷଧ ମାରି ସେ ଦୁଇଟା ଆମ୍ବରେ ବନେଇଲି ଖଟା ମିଠା ଆମ୍ବ ଖଟା। ଖଟାଟା ବଢ଼ିଆ ବନିଲା। ଆପଣମାନଙ୍କୁ କଞ୍ଚା ଆମ୍ବରେ କୋଉ କୋଉ ଆଇଟମ୍ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ।